ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ପ୍ରଯୋଜିତ ରଙ୍ଗର ମହଲ ଯାତ୍ରା ରଙ୍ଗମହଲ ତାର ପ୍ରଥମ ନାଟକର ଆଖଡ଼ା ଶେଷ କରିସାରିଥିବା ବେଳେ ଏବେ ଦ୍ୱିତୀୟ ନାଟକର ଆଖଡ଼ା ଆରମ୍ଭ କରିଦେଇଛି। ଏହି ପରିପ୍ରେକ୍ଷୀରେ ସେ ତାର ତୃତୀୟ ନାଟକର ନାମ ଘୋଷଣା କରିସାରିଛି। ରଙ୍ଗମହଲ ତାର ତୃତୀୟ ନାଟକର ନାମ ରଖିଛି ସ୍ୱାମୀ ସହିତ ମୁଁ ଦିନେ ରହିବି। ହଁ ଦର୍ଶକ ବନ୍ଧୁ, ଯାତ୍ରା ରଙ୍ଗମହଲ ତାର ତୃତୀୟ ନାଟକର ନାମ ଘୋଷଣା କରିଛି ସ୍ୱାମୀ ସହିତ ମୁଁ ଦିନେ ରହିବି। ଏହି ନାଟକର ନାଟ୍ୟକାର ହେଲେ ସୁନାମଧନ୍ୟ ନାଟ୍ୟକାର ଜୀବନ ଜେନା। ଏହାର ନିର୍ଦ୍ଦେଶନା ଭାର ବହନ କରିଛନ୍ତି ଯୁବ ନିର୍ଦ୍ଦେଶକ ମୁନା ବିଶ୍ୱାଳ। ଏହାର ସଙ୍ଗୀତ ନିର୍ଦ୍ଦେଶନା ଭାର ବହନ କରିଛନ୍ତି ତାପସ ଦାସ ଓରଫ ଟିଟନ ସାର୍। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯାତ୍ରା ରଙ୍ଗମହଲର ତୃତୀୟ ନାଟକର ନାମ ହେଲା ସ୍ୱାମୀ ସହିତ ମୁଁ ଦିନେ ରହିବି। ନାଟ୍ୟ ରଚନା ଜୀବନ ଜେନା, ନାଟ୍ୟ ନିର୍ଦ୍ଦେଶନା ଯୁବ ନିର୍ଦ୍ଦେଶକ ମୁନା ବିଶ୍ୱାଳ ଏବଂ ସଙ୍ଗୀତ ନିର୍ଦ୍ଦେଶନା ତାପସ ଦାସ ଓରଫ ଟିଟନ ସାର୍। ଦର୍ଶକ ବନ୍ଧୁ, ଯାତ୍ରାର ଏମିତି ଟିକି ନିକି ଖବର ଜାଣିବା ପାଇଁ ସବୁବେଳେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।